ଜଳ ଯାତନା ନଳକୂପରୁ ବାହାରୁଛି ଲୌହ ମିଶ୍ରିତ ପାଣି ପିଇଲେ ରୋଗରେ ପଡ଼ୁଛନ୍ତି ଲୋକେ କଳାହାଣ୍ଡି ଜିଲ୍ଲା କର୍ଲାମୁଣ୍ଡା ବ୍ଲକ ପୁରପଦ ପଞ୍ଚାୟତ ଅଧୀନସ୍ଥ ଯମୁନାପୁର ଗାଁରେ ଉତ୍କଟ ହୋଇଛି ଜଳକଷ୍ଟ ଗାଁରେ ବସବାସ କରୁଛନ୍ତି 60ରୁ ଉର୍ଦ୍ଧ୍ୱ ପରିବାର 60 ପରିବାର ପାଇଁ କେବଳ 3ଟି ନଳକୂପ ରହିଛି ଏଥିରେ 2ଟି ନଳକୂପରୁ ବାହାରୁନି ପାଣି ପୁରା ଅଚଳ ହୋଇ ପଡ଼ି ରହିଛି ଗୋଟିଏ ନଳକୂପ ଉପରେ ନିର୍ଭର କରୁଛନ୍ତି ଗାଁ ଯାକର ଲୋକେ ମାତ୍ର ଏଥିରୁ ବାହାରୁଛି ଲୌହ ମିଶ୍ରିତ କାଦୁଅ ପାଣି ଆଉ ଖରାଦିନ ଆସିଲେ ନଳକୂପ ବି ସାଜେ ଦାଉ ଜଳସ୍ତର କମିଯାଉଥିବାରୁ ସବୁବେଳେ ପାଣି ବାହାରେନି ସେହିପରି ଗାଁରେ ଗୋଟିଏ ପୋଖରୀ ରହିଛି ମାତ୍ର ଖରା ଯୋଗୁଁ ଏହା ବି ଶୁଖିଲା ପଡ଼ିଛି ଫଳରେ ଗ୍ରାମବାସୀ ପୋଖରୀ ଭିତରେ ଗାତ ଖୋଳି ପାଣି ସଂଗ୍ରହ କରୁଛନ୍ତି ପୋଖରୀରୁ ଚୁଆ ଖୋଳି ଚାଲିଛି ପାଣି ସଂଗ୍ରହ ନିତ୍ୟକର୍ମଠାରୁ ଆରମ୍ଭ କରି ରୋଷେଇ ପାଇଁ ଏହିସବୁ ଦୂଷିତ ପାଣି ହିଁ ଭରସା ଉପାନ୍ତ ଅଞ୍ଚଳର ଏହି ଦୃଶ୍ୟ ହିଁ ବୟାନ କରୁଛି ଜଳକଷ୍ଟ ଗାଁ ନିକଟରେ ଥିବା ଅନ୍ୟ ଗାଁରେ ବସୁଧା ଯୋଜନାରେ ପାଣି ଟାଙ୍କି ବସିଛି ମାତ୍ର ବାଦ ପଡ଼ିଛି ଏହି ଗାଁ ତେବେ ଗାଁର ଜଳକଷ୍ଟ ନେଇ ଗ୍ରାମବାସୀ ପଞ୍ଚାୟତ ଅଫିସଠାରୁ ଆରମ୍ଭ କରି ବ୍ଲକ ଅଫିସର ସମସ୍ୟା ଜଣାଇଛନ୍ତି ମାତ୍ର ଖରା ପରେ ଖରା ଯାଉଛି ବଦଳୁନି ଗାଁର ଜଳକଷ୍ଟର ଦୃଶ୍ୟ ଚଲା ଗୋଟେ କୁଡ଼ା ହେଇଛି ବୋଲି ସେନେ ଯାହା ତାଙ୍କ ଟିକେ ଝିରି ଝୁଟା ହଉଛ ଖାଇବାର ଲାଗି ପାଣି ଖୁବ ଅସୁବିଧା ହଉଛି ଫେଲ୍ ମାରିଛି ବସୁଧା ଯୋଜନା ଘରେ ଘରେ ନଳ ଯୋଗେ ପାନୀୟ ଜଳ ଯୋଗାଣ ପାଇଁ କେନ୍ଦ୍ରରୁ ଆସୁଛି ଟଙ୍କା ମାତ୍ର ରାଜ୍ୟରେ କ୍ରିୟାନ୍ୱୟନ ଅଭାବରୁ ବଦଳୁନି ଜଳକଷ୍ଟର ଦୃଶ୍ୟ ଆଜି ଆମେ ଉପସ୍ଥିତ ଅଛୁ କଳାହାଣ୍ଡି ଜିଲ୍ଲା ଗର୍ଲାମୁଣ୍ଡା ବ୍ଲକ ବୁରୁପଦର ପଞ୍ଚାୟତ ଅନ୍ତର୍ଗତ ଯମୁନାପୁର ଗାଁରେ ଗାଁ ଗାଁକୁ ଘର ଘରକୁ ପାନୀୟ ଜଳ ପହଞ୍ଚାଇବା ପାଇଁ ସରକାରଙ୍କର ମାଳ ମାଳ ଯୋଜନା ଅଛି ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି କିନ୍ତୁ ଏଇ ଗାଁକୁ ଦେଖିଲେ ଜଣାପଡୁଛି ସେଇ ଟଙ୍କା ସବୁ ବ୍ୟର୍ଥରେ ଯାଉଛି କଣ ବସୁଧା ଯୋଜନା ଫେଲ୍ ମାରିଛି ଗାଁରେ ପାଣି ବୁନ୍ଦାଏ ପିଇବା ଯୋଗ୍ୟ ପାଣି ନାହିଁ ଗାତ ଖୋଳି ସେ ମଇଳା ପାଣିକୁ ସେମାନେ ପିଇ ଜୀବନଯାପନ କରୁଛନ୍ତି ରୋଗରେ ରୋଗୀ ହେଉଛନ୍ତି ଏବଂ ବହୁତ ବହୁତ କଷ୍ଟକର ହେଉଛନ୍ତି ତାଙ୍କର ଜୀବନ କଳାହାଣ୍ଡି ଜିଲ୍ଲା କର୍ଲାମୁଣ୍ଡାରୁ ଶୁଭମ ରହିଲା ଅର୍ଗସ୍ ନ୍ୟୁଜ୍